ଆଜି ମିନି ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ ଯେ ମୁଁ ଆର୍ଟ ଆର୍ଟିଷ୍ଟ ହେଇଯାଇଥିଲି, ତାପରେ ମୁଁ ଆଇସ୍କ୍ରିମ୍ ବାଲା ହେଇଯାଇଥିଲି। ଆଜି ଏଇ ଛୋଟ ମିନି ବ୍ଲଗ୍ରେ ବହୁତ କିଛି ଦେଖିବାକୁ ମିଳିବ, ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ପିଠା ଖାଇ ବାହାରି ଯାଇଥିଲି ବଡ଼ମାଙ୍କ ସ୍କୁଲକୁ କିଛି ଆର୍ଟ କରିବା ପାଇଁ। ଆପଣମାନେ ବି ଭାବୁଥିବେ ନା ଯେ ମୁଁ କ'ଣ ଆର୍ଟ କରିବା ପାଇଁ ଆସିଛି। ମୁଁ ଆସିଛି ଆଜି ଅଶୋକ ସ୍ତମ୍ଭରେ କିଛି ମୋର କଳାକୃତି ଦେଖେଇବା ପାଇଁ, ଆଉ ମତେ ସାଥ ଦେବା ପାଇଁ ଆସିଛି ଆଶିକ। ମୁଁ ଆଉ ଡେରି ନକରି ମୁଁ ମୋର କଳାକୃତି କରିବା ଷ୍ଟାର୍ଟ କରିଦେଲି, ଆଉ ଏପଟେ ମତେ ପୁରା ସାଥ ଦଉଥିଲା ଆଶିକ। ତ ଆମେ ଦୁଇ ଜଣ ଲାଗି ପଡ଼ିଥିଲୁ ଆମ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଆଉ ଏବେ ଆମର ଫାଇନାଲ ରେଜଲ୍ଟ ପଳେଇ ଆସିଛି, ତ ଆପଣ ଦେଖିକି କମେଣ୍ଟ ମାଧ୍ୟମରେ ନିହାତି କହିବେ ଯେ କେମିତି ହେଇଛି। ତାପରେ ବହୁତ ଜୋର ଖରା ବି ହଉଥିଲା, ତ ଆମେ ଭାବିଲୁ ସେଇଠି ହିଁ ଗାଧେଇ ଦେବୁ ବୋଲି। ତାପରେ ଆମେ ଗାଧେଇ ଗୁଧା ସାରିକି ବାହାରି ଆସିଥିଲୁ ଘରକୁ। ଆଉ ମତେ ନିଦ ପ୍ରବଳ ଲାଗୁଥିଲା, ତ ମୁଁ ଆଗ ଆସିକି ଶୋଇ ପଡ଼ିଥିଲି। ଆଉ ଏଇଟା ମୁଁ ଉଠି ସାରିକି ଭିଡିଓ କରିଛି, କିନ୍ତୁ ୟାର ନିଦ ସରିନଥିଲା ଏବେ ବି। ତାପରେ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ଆଇସ୍କ୍ରିମ ଦୋକାନ। ଆମର ଆଇସ୍କ୍ରିମ କଲ୍ ଥିଲା, ତ ଆମେ ପଳେଇ ଆସିଥିଲୁ ସନ୍ଧ୍ୟାବେଳେ ସେଇ ଦୋକାନକୁ। ତାପରେ ସେଇଠୁ ଆମେ ଆଇସ୍କ୍ରିମ ନେଇ ପଳେଇ ଆସିଥିଲୁ ସେ ମ୍ୟାରେଜ ପାର୍ଟିକୁ। ତାପରେ ଆମେ ଆମର ଆଇସ୍କ୍ରିମ ଦିଆ ଷ୍ଟାର୍ଟ କରିଦେଇଥିଲୁ। କିଛି ସମୟ ଆଇସ୍କ୍ରିମ ଦେଇ ସାରିଲା ପରେ ଆମକୁ ବି ଲାଗି ଯାଇଥିଲା ଭୋକ। ତାପରେ ଆମେ ବି ଡେରି ନକରି ପେଟେ ଭାତ ବାଡେଇ ଦେଇଥିଲୁ। ଖାଇ ସାରିକି ପ୍ରବଳ ଗରମ ଲାଗୁଥିଲା, ତ ମୁଁ ପଳେଇ ଆସିଥିଲି କୁଲର ସାମ୍ନାକୁ ଥଣ୍ଡା ହାୱା ଖାଇବା ପାଇଁ। ତାପରେ ଗୋଟେ ଆଇସ୍କ୍ରିମ ଖାଇଲି। ଆଉ ଏପଟେ ଆମର ବରଯାତ୍ରୀ ବାଲା ବି ପଳେଇ ଆସିଥିଲେ, ଆଉ ଆମକୁ ବରଯାତ୍ରୀକୁ ବି ଆଇସ୍କ୍ରିମ ଦେବାର ଥିଲା, ତ ଆମେ ସେଇଠି ରହିଯାଇଥିଲୁ। ତାପରେ ସେମାନେ କନ୍ୟା ଘର ପାଖରେ ପହଞ୍ଚି ଯାଇଥିଲେ, ତ ଆମେ ବି ଆମର ଆଇସ୍କ୍ରିମ ଦିଆ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଆମେ ଆମର ବରବାଲାଙ୍କୁ ଆଇସ୍କ୍ରିମ ଦେଇ ସାରିକି ଆମେ ବି ବାହାରି ଆସିଥିଲୁ ଘରକୁ। ତ ଆଜିର ବ୍ଲଗରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ବା ବାଏ।